ନମସ୍କାର ମଉସା। ଭଲ ମା। ଆପଣଙ୍କୁ ମୁଁ ଅଳ୍ପ ଦିନ ତଳେ ଜାନୁଆରୀ ମାସରେ ମୁଁ ଆପଣଙ୍କୁ କିଛି ଆକ୍ୟୁପ୍ରେସର ପଏଣ୍ଟସ୍ ବତେଇଥିଲି। ହଁ ମା। ଆପଣଙ୍କ ସ୍ୱାସ୍ଥ୍ୟକୁ ଆଉ ଟିକେ ଭଲ କରିବା ପାଇଁ ଆପଣ ସେଇ ଆକ୍ୟୁପ୍ରେସର ପଏଣ୍ଟସ୍ ଅଭ୍ୟାସ କରୁଛନ୍ତି ପ୍ରତିଦିନ? ନିଶ୍ଚିତ ଭାବରେ ସବୁଦିନ ସେଇ ଅକ୍ୟୁପ୍ରେସର ପଏଣ୍ଟ ପ୍ରତି ମୁହୂର୍ତ୍ତରେ କରି ଆସୁଛି। ଯେହେତୁ ଏଇଟା ମୋର ଆପଣଙ୍କର ସ୍ୱାମୀ ମୋ ପାଇଁ ଯୋଉଟା କହିଥିଲେ, ବୁଝିଲେ କି, ଏ ଆଙ୍କ ପାଇଁ ଆଙ୍କର ବୟୋବୃଦ୍ଧ କାରଣରୁ ଯୋଉ ଅସୁବିଧା ଭୋଗ କରିବେ, ସେଇଟା ପାଇଁ ତୁ ଗୋଟିଏ ବ୍ୟବସ୍ଥା କରେ ବୋଲି ସେ କହିବାରୁ ଆପଣ ମତେ ସେ ବ୍ୟବସ୍ଥା ବତେଇଲେ। ଯୋଉ ଦିନଠୁ ବତେଇଲେ ସେଇ ଦିନଠୁ ନିଶ୍ଚିତ ଭାବରେ ସମାନ ଭାବରେ କରି ଆସୁଛି। ଆଉ ସେଇ କାରଣରୁ ମୋର ଶରୀର ଆହୁରି ଆଗକୁ ଭଲ ଉପକାରରେ ଆସୁଛି। ଆଜ୍ଞା, କଣ କଣ ଫାଇଦା ହେଇଛି ମଉସା ଟିକେ କହିପାରିବେ, ଯାହା ଦ୍ୱାରା ଲୋକମାନେ ବୁଝିପାରିବେ? ମୁଁ ପ୍ରଥମରେ ବହୁତ ଅଳସୁଆ ଥିଲି, ବୁଝିଲେ କି? ଆଉ ଏଇଟା କାରଣରୁ ମୁଁ ମୋର 84 ବର୍ଷ ବୟସଟା ଆଉ ଅତି କମରେ 20-25 ବର୍ଷ କମିଗଲା। ବାଃ, ବହୁତ ବଢିଆ କଥା। ସମସ୍ତେ ଶୁଣିଲେ ବହୁତ ଖୁସି ହେବେ ଆଉ ସମସ୍ତେ ପଚାରିବେ କଣ ଆପଣ ଅଭ୍ୟାସ କରୁଛନ୍ତି ବୋଲି ପଚାରିବେ। ତାପରେ ଏଇ ଯୋଉ ଆକ୍ୱାପ୍ରେସର ମତେ ଫୋନ ଦ୍ୱାରା ମତେ ପର୍ସନାଲି କହିଥିଲ, ତାପରେ ଫୋନ ଦ୍ୱାରା ମତେ ମୋ ହ୍ୱାଟ୍ସଆପରେ ପଠେଇଥିଲ, ସେଇ ଅନୁଯାୟୀ ମୁଁ ପାଳନ କଲି। ପାଳନ କରିବାରୁ ମୁଁ ତା ପରେ ପରେ ଏତେ ସ୍ଫୂର୍ତ୍ତି ହେଲି ଆଉ ମୁଁ ତାକୁ ଭାଷାରେ କହିପାରିବି ନାହିଁ। ଆଚ୍ଛା, ବହୁତ ମତେ ଏତେ ଖୁସି ଲାଗୁଛି କହିବା କଥା ନାହିଁ। ମୋ ଗାଁରୁ ନବରଙ୍ଗପୁରରୁ ଆପଣ ପ୍ରଥମ ବ୍ୟକ୍ତି ଯେ ମୁଁ ଆପଣଙ୍କ ପ୍ରଥମରେ ଓଡ଼ିଆ ଭିଡିଓ ବନଉଛି ଆଜି। ଆଉ ମୁଁ ସମସ୍ତେ ଯିଏ ଶ୍ରୋତା ମାନେ ଏଇ ଭିଡିଓ ଦେଖିବେ ବା ଶୁଣିବେ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ବି ନିଜ ଜୀବନରେ ଆକ୍ୟୁପ୍ରେସରକୁ ଆପଣାନ୍ତୁ। ଆପଣ କଣ କହିବେ ଆପଣଙ୍କୁ ଯିଏ ଏବେ ଶୁଣିବେ ଏଇ ଭିଡିଓ ମାଧ୍ୟମରେ ତାଙ୍କୁ କଣ କହିବାକୁ ଚାହିଁବେ ମୁଁ ସାର୍? ସମସ୍ତେ ଆକ୍ୟୁପ୍ରେସରକୁ ଭଲ ବ୍ୟବହାର କରନ୍ତୁ ନିଜ ଜୀବନରେ, ତାକୁ ଗୋଟେ ଉତ୍ତମ ବ୍ୟବସ୍ଥା ବୋଲି ବୁଝି ତାକୁ ବ୍ୟବହାର ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଉପକାର ହବ, ଏଥିରେ କିଛି ସନ୍ଦେହ ନାହିଁ, ଯୋଉଟା ମୁଁ ଭୁକ୍ତଭୋଗୀ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମଉସା, ଏମିତି ସୁସ୍ଥ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଏଇ ଭିଡିଓ ପାଇଁ। ନମସ୍କାର ମଉସା।